ନାଇଁ ପର୍ଟିକୁଲାରଲି ଓଡ଼ିଶାର 314 ବ୍ଲକରୁ 20 ବ୍ଲକକୁ ଆଇଡେଣ୍ଟିଫାଏ କରାଯାଇଛି ଯେଉଁଠି ମାଇଗ୍ରେସନ୍ ପ୍ରୋନ୍ ଅଛି। ଏଇ 20 ବ୍ଲକଟା ଜେନେରାଲି 4 ଡିଷ୍ଟ୍ରିକ୍ଟରେ ଆସୁଛି, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ବରଗଡ଼। ଆମ ଜିଲ୍ଲାର 6 ବ୍ଲକ ଖଣ୍ଡେ ଆସୁଛି। ତ ଏଇ 4 ବ୍ଲକକୁ ନେଇକି ଗଭର୍ଣ୍ଣମେଣ୍ଟ PRDW ଡିପାର୍ଟମେଣ୍ଟ ସାଇଡ଼ରୁ ସ୍ପେସିଆଲି NRGS ଉପରେ ଫୋକସ୍ କରିବା ପାଇଁ ମାଇଗ୍ରେସନ୍ ପ୍ରୋନ୍ ବ୍ଲକମାନଙ୍କୁ ନେଇକି 4 ଡିଷ୍ଟ୍ରିକ୍ଟକୁ ନେଇକି ରିଜିଓନାଲ୍ ରିଭ୍ୟୁ ମିଟିଂ ରଖାଯାଇଥିଲା। ଜିଲ୍ଲାପାଳ ମଧ୍ୟ ପ୍ରେଜେଣ୍ଟ ରହିଥିଲେ, CDO ମଧ୍ୟ ପ୍ରେଜେଣ୍ଟ ରହିଥିଲେ, ପ୍ରିନ୍ସିପାଲ ସେକ୍ରେଟେରୀ PRDW ଡିପାର୍ଟମେଣ୍ଟ ରହିଥିଲେ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ସ୍ପେଶାଲ ସେକ୍ରେଟେରୀ ମାନେ ପ୍ରେଜେଣ୍ଟ। ତାଙ୍କର ପ୍ରେଜେଣ୍ଟରେ 4 ଡିଷ୍ଟ୍ରିକ୍ଟର ଆଲୋଚନା କରାଯାଇଥିଲା। ଶୁଣିଲେ ତ ବଲାଙ୍ଗୀର DRDAର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ନିଜେ ଅଧିକାରୀ କହୁଛନ୍ତି 4 ଜିଲ୍ଲାର 20 ଦାଦନ ପ୍ରବଣ ବ୍ଲକକୁ ନେଇ ଆୟୋଜିତ ହୋଇଥିଲା ସଭା, ଆଉ ସଭାରେ ଉପସ୍ଥିତ ଥିଲେ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ ଓ ନିର୍ଦ୍ଦେଶକଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳ। ଏବେ ଦେଖନ୍ତୁ ସାଜସଜ୍ଜା, ଏକ ଘରୋଇ ହୋଟେଲରେ ଡେଲିଗେଟ୍ସକୁ ସ୍ୱାଗତ କରିବା ପାଇଁ ଲାଗିଥିଲା ତୋରଣ। ଯୋଜନାର ବିଜ୍ଞାପନ ବି କମ୍ ନଥିଲା, ମନରେଗା ଯୋଜନାର ରକମ ରକମର ଫଟୋ ବି ଲାଗିଥିଲା, ମୁଖ୍ୟମନ୍ତ୍ରୀଙ୍କ ଚେହେରା ବି ଚମକୁଥିଲା। ଆଉ ଇଏ ହେଉଛି ମଞ୍ଚରେ ବସିଥିବା ଅତିଥି, ବିଭାଗୀୟ ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ, ମନରେଗାର ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ, ଅନ୍ୟାନ୍ୟ ଅଧିକାରୀ ଓ ବଲାଙ୍ଗୀର ଜିଲ୍ଲାପାଳ। ଆଲିଶାନ ହୋଟେଲର ଶୀତତାପ ନିୟନ୍ତ୍ରିତ କନ୍ଫରେନ୍ସ ହଲ୍ ଭିତରେ 20 ବ୍ଲକର BDO ଓ ଅନ୍ୟାନ୍ୟ ଅଧିକାରୀ। ମିଳିଥିବା ସୂଚନା ଅନୁଯାୟୀ ହୋଟେଲରେ 100 ଜଣ ଅଧିକାରୀଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା ହୋଇଥିଲା। ପ୍ଲେଟ୍ ପିଛା 1400 ଟଙ୍କାର ମଧ୍ୟାହ୍ନ ଭୋଜନ ଖାଇଥିଲେ ଗରିବଙ୍କ କଥା ଚିନ୍ତା କରିଥିବା ବାବୁ। ଖାଲି ସେତିକି ନୁହେଁ, 4 ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ବରଗଡ଼ରୁ ଆସିଥିବା ବାବୁମାନଙ୍କ ଡ୍ରାଇଭର ପାଇଁ ବି କିଛି କମ୍ ଆୟୋଜନ ହୋଇନଥିଲା। ପ୍ଲେଟ୍ ପିଛା 700 ଟଙ୍କାର ମଧ୍ୟାହ୍ନ ଭୋଜନ ଖାଇଥିଲେ ଡ୍ରାଇଭର। ମାତ୍ର କେଇ ଘଣ୍ଟା ପାଇଁ ଶୀତତାପ ନିୟନ୍ତ୍ରିତ କନ୍ଫରେନ୍ସ ହଲ୍ର ଭଡ଼ା ବାବଦକୁ ଦିଆଯାଇଥିଲା 30,000 ଟଙ୍କା। ବାସ୍, ଗ୍ରାଉଣ୍ଡ ଜିରୋକୁ ଯିବା ପରିବର୍ତ୍ତେ ସଦର ମହକୁମାର ଆଲିଶାନ ହୋଟେଲରେ ସ୍ୱାଦିଷ୍ଟ ଭୋଜନ ଖାଇ ଭୋକିଲା ଲୋକଙ୍କ କଥା ଚିନ୍ତା କରିଥିଲେ ସରକାରୀ ବାବୁମାନେ। ଆଉ ପୁରା କାର୍ଯ୍ୟକ୍ରମର ପ୍ରଯୋଜକ ଥିଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ଘଟଣା ପ୍ରଘଟ ହେବା ପରେ ପ୍ରଶାସନିକ ଅଧିକାରୀଙ୍କୁ ଶ୍ରମିକ ନେତାଙ୍କ ତୀବ୍ର ସମାଲୋଚନା, କିନ୍ତୁ ଟାଇଁ ଟାଇଁ ପ୍ରତିକ୍ରିୟା ଦେଉଥିବା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ହୋଟେଲରେ ପରଷାଯାଇଥିବା ଖାଦ୍ୟର ରେଟ୍ ସମ୍ପର୍କରେ ପଚାରିଲେ କହୁଛନ୍ତି, ମୁଁ ଏହା କହିପାରିବିନି। ମୁଁ ଯାହା ଖବର ପାଇଲି, କାଲି ଗୋଟେ ସେମିନାର କିମ୍ବା ମିଟିଂ କରିଥିଲେ ଯେନ୍ଟା ଦାଦନ ପ୍ରବଣ ଉପରେ ଗୋଟେ ଆଲିଶାନ ହୋଟେଲରେ, ଯେନ୍ମାନେ ଆଟେଣ୍ଡ କରୁଥିଲେ ସେମାନଙ୍କ ଲାଗି 1400 ଟଙ୍କା ପ୍ଲେଟ୍ର ମିଲ୍ ଏବଂ 700 ଟଙ୍କା ପ୍ଲେଟ୍ର ଷ୍ଟାଫ୍ମାନଙ୍କର ମିଲ୍ କରିଥିଲେ। ଯେତେ ଟଙ୍କା ଖର୍ଚ୍ଚ କରିଥିଲେ ମୋର କହିବାର କିଛି ନାହିଁ, କେନ୍ ଜାଗାରେ ରହିବେ କାଣା ଖାଇବେ ମୋର କହିବାର ନାହିଁ, କିନ୍ତୁ ଯେନ୍ ସମସ୍ୟା ଲାଗି ଆମେ କରୁଛୁଁ ସେ ସମସ୍ୟାଟା ଗ୍ରାଉଣ୍ଡ ଜିରୋକେ ନାଇଁ ଯାଇକରି ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ ନାଇଁ କରିକରି ଗୋଟେ ଏସି ହଲ୍ରେ ସେଟା ସମାଧାନ ହୋଇନାଇପାରେ, ଏଇଟା ଆମେ ବୁଝିବାର ଦରକାର, ବିଶେଷ କରି ଯେନ୍ମାନେ ପ୍ରଶାସନରେ ଅଛୁ। ତେଣୁ ଯେନ୍ IAS ଅଫିସରମାନେ ଆସିଥିଲେ ଉଚିତ ହୋଇଥିତା ସେମାନେ ଯଦି ଗ୍ରାଉଣ୍ଡ ଜିରୋକେ ଯାଇକି ଲୋକଙ୍କ ସାଙ୍ଗେ ମିଶିଥିତେ, ବୁଝିଥିତେ, ଏବଂ ସରକାରଙ୍କର ବହୁତଟେ ଟଙ୍କା ଖର୍ଚ୍ଚ ହେଉଛି ବିଭିନ୍ନ ପ୍ରକାର ଏନ୍ତା ସେମିନାର, ସିମ୍ପୋଜିୟମ, ଆଲୋଚନାରେ, ଯାହାର ରିଜଲ୍ଟ କିଛି ନାହିଁ ଆସବାର, ଏବଂ ତାର ଡାଇରେକ୍ଟ କଷ୍ଟଟା ଟ୍ୟାକ୍ସ ପେୟର୍ସମାନଙ୍କର ଉପରେ ପଡ଼ୁଛି, ଏଟା ଟ୍ୟାକ୍ସ ପେୟର୍ଙ୍କର ପଇସା, ସାଧାରଣ ଜନତାର ପଇସା, ସାଧାରଣ ଜନତାର ସମସ୍ୟା ସମାଧାନ କର୍ମୁ ବୋଲିକରି କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସାଧାରଣ ଜନତାକେ ଅଧିକ ଗରିବ କରବାରଟା, ଏଇଟା କେନ୍ ପ୍ରକାର ନ୍ୟାୟ ମୁଁ ବୁଝି ନାଇଁ ପାର୍ବା। ସେ କେତେ ଏକ୍ସପେନ୍ସ ହେଇଛି ସେଇ ମ୍ୟାଟରଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁଠି ସୁବିଧା ଦୃଷ୍ଟିରୁ କରାଯାଇପାରିବ, 4 ଜିଲ୍ଲାର ମୋର ଦେନ୍ 100 କି ପାଖାପାଖି 100 ଲୋକଙ୍କର ସିଟିଂ ଆରେଞ୍ଜମେଣ୍ଟ ରହିବ, ଲଜିଷ୍ଟିକ୍ ସପୋର୍ଟ କଥା ରହିବ, ସେଥିପାଇଁ ସେ ଆକାରି କରି କରାଯାଇଛି। ନାଇଁ, ସେଇ ମ୍ୟାଟର ଉପରେ ମୁଁ କିଛି କହିପାରିବି ନାହିଁ, କାହିଁକି ମାନେ ଆମେ ଅର୍ଗାନାଇଜ୍ ଯେଉଁଟା କରିଥିଲୁ ତାଙ୍କର କଣ୍ଡିସନ ଯେଉଁଟା ଥିଲା ସେଇ ଉପରେ କରାଯାଇଛି, ସେ ଉପରେ ମୋର କିଛି ଆଇଡ଼ିଆ ନାହିଁ। ନା ସେଇଟା ସେଇ ଉପରେ ଏଇଟା କାହିଁକି କଲେ ନାହିଁ, ସେଟା କାହିଁକି କଲେ, ସେଭଳିଆ ସେ ଉପରେ ମୋର କିଛି କହିବାର ନାହିଁ। ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀରର ଦାଦନ ସମସ୍ୟା ଉପରେ। ସରକାରଙ୍କ ରିପୋର୍ଟ ଅନୁଯାୟୀ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର 20 ଦାଦନ ପ୍ରବଣ ବ୍ଲକରୁ କେବଳ ବଲାଙ୍ଗୀର ଜିଲ୍ଲାରେ 6 ବ୍ଲକ, କିନ୍ତୁ ବାସ୍ତବରେ ବଲାଙ୍ଗୀର ଜିଲ୍ଲାର 14 ବ୍ଲକରୁ ପାଖାପାଖି 10 ବ୍ଲକରୁ ଦାଦନ ଯାଆନ୍ତି ଲୋକେ। ପାର୍ବଣ ପରେ ପରେ ଆରମ୍ଭ ହୁଏ ଦାଦନ ଋତୁ। ଜୁନ୍ ମାସ ହେଉଛି ବାହାର ରାଜ୍ୟରେ କାମ କରୁଥିବା ଦାଦନଙ୍କ ଫେରିବା ସମୟ, କିନ୍ତୁ ବିଡ଼ମ୍ବନା, ଫେରିବାର ମାସକ ଆଗରୁ ଦାଦନ ଚାଲାଣ ରୋକିବାକୁ ଆଲିଶାନ ହୋଟେଲରେ ମାନସ ମନ୍ଥନ କରିଥିଲେ ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ। କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ସଙ୍ଗୀନ, ସରକାରଙ୍କ ବିଜ୍ଞାପନ ଦେଖି କିଛି କିଛି ଶ୍ରମିକ ଆଶା କରିଥିଲେ, ଭରସା କରିଥିଲେ ଗାଁ ମୁଣ୍ଡରେ କାମ ମିଳିବ, କାରଣ ନିୟମ ଅଛି ଦାଦନ ପ୍ରବଣ ଅଞ୍ଚଳରେ ମନରେଗାରେ ବର୍ଷକୁ 300 ଦିନର କାମ ଯୋଗାଇବା ବାଧ୍ୟତାମୂଳକ।
ହେଲେ ସଜସଜ ଭିଜୁଆଲକୁ ଦେଖନ୍ତୁ, ପୁରୀ ବାହାଲ ବ୍ଲକରେ କେମିତି ହେଉଛି ମନରେଗା କାମ। ମଣିଷ ବଦଳରେ ମେସିନ କରୁଛି କାମ, ହାତ ବାନ୍ଧି ବସିଛି ଶ୍ରମିକ। ତେଣୁ ସଦର ମହକୁମାର ଆଲିଶାନ ହୋଟେଲରେ ଦାଦନଙ୍କ ପାଇଁ ହୋଇଥିବା ସଭାର ଗ୍ରାଉଣ୍ଡ ଜିରୋରେ କୌଣସି ପ୍ରଭାବ ନାହିଁ। ଶୁଣନ୍ତୁ ମନରେଗା କାମକୁ ନେଇ କ'ଣ ରହିଛି ଶ୍ରମିକଙ୍କ ପ୍ରତିକ୍ରିୟା। କାମ ତ ନି ମିଲବାର ଆଜ୍ଞା, ଆମେ ତ ବ୍ଲକକେ ବି ଯାଇଥିନୁ ଯେ ବିଡ଼ିଓ ଆଜ୍ଞା ଦେଖମୁ ବୋଇଲେ, ଆର୍ ତିନ ମାସ ଆଦେ ଆମର ବିତି ଗଲାନ, ଆମେ ଦେଖନୁ ଦେଖନୁ ଲାଷ୍ଟକେ ହେରାସ ହେଇଗଲେ ଆମର ଭାଇମାନେ ଅଧା, ଆରୁ ଏଇଟା ସବୁ ଇଟା ସବୁ ଗଢ଼ିଗଲେ, ପଇସା ପତର ମାନେ ଛିଣିଲେ, ଆରୁ ଆମେ ଏଇଟା ବସିଛୁ ଆଜ୍ଞା। ଆରୁ ଯେତେ ହେଉଛେ କାମ ଧନ୍ଦା, ଆରୁ ଇଟା ମାନେ ହେଉଛେ ସବୁ ସେଟା ହୋଟେଲରେ ମିଟିଂ ଫିଟିଂ କରିଦେଉଛନ୍, ଆମର ଗାଁକେ ଟିକେ ଆଇଲେ ଆର୍ ଦେଖତେ ଆର୍ ଯେତେ ବୋଲେ ବଢ଼ିଆ ହେତା ଆଜ୍ଞା। ମାନେ ଦାମି ହୋଟେଲରେ ଗରିବଙ୍କ ଚିନ୍ତା, ଦାମି ପ୍ଲେଟରେ ଦାଦନଙ୍କ ଦାନା ଚିନ୍ତା, ବାହ ବାହାରେ ପ୍ରଶାସନ, ଇଏ ପ୍ରଶାସନିକ ବିଡ଼ମ୍ବନା ନା ଗରିବଙ୍କୁ ଉପହାସ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।